ମଦ ପିଇକିରି ଆମ ଘର ଆଡ଼କୁ ଅନେଇକି ନଗଳା ହେଇକିରି ମୁତିଲେ। ମୁତି ସାରିକିରି ଏଠି ସୋଦା ପକା ବହୁତ ଖରାପ ଭାଷାରେ କଲେ। ତାପରେ ଆମେ କ'ଣ କଲୁ, ବାଧ୍ୟ ହେଇକିରି ଖରାପ ଭାଷାରେ ସୋଦା ପକା କଲେ। ଆମେ ମୋ ବାପାଙ୍କୁ ଫୋନ୍ କଲୁ କି ବାପା ସେ ଏମିତି ସବୁ ଆସିକିରି ଏଠି ଅସଭ୍ୟ ଭାଷାରେ ସୋଦା ପକା କରୁଛନ୍ତି, ଆଉ ଟିକେ ପିସିଆର୍କୁ ଡାକ। ଆମ ବାପା ପିସିଆର୍କୁ ଫୋନ୍ କରି ଡାକିଲେ। ପିସିଆର୍ ଏଠି ଆସି ପହଞ୍ଚିବାର 10 ମିନିଟ୍ ଭିତରେ ସେମାନେ କେଉଁଠି ଥିଲେ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଗଲେ 20 ଜଣ ଖଣ୍ଡେ। ରାଜଧାନୀରେ ଗୁଣ୍ଡାରାଜ, ମଦ ପିଇବାକୁ ବାରଣ କରିବାରୁ ସଂଘବଦ୍ଧ ଆକ୍ରମଣ, ପିସିଆର୍ ପ୍ରେଜେନ୍ସରେ ଅର୍ଥାତ୍ ପୋଲିସକୁ ଜଣାଇବା ପରେ ପୋଲିସ ଉପସ୍ଥିତିରେ ହିଁ ଘଟିଛି ପୁରା ଘଟଣା। ଏକତ୍ରିତ ହୋଇ ସଂଘବଦ୍ଧ ଭାବରେ କିଛି ଯୁବକ ସମୟ ଗାଡ଼ିଆ ମଞ୍ଚେଶ୍ୱର ଥାନାସ୍ଥିତ ସମୟ ଗାଡ଼ିଆର ଗୋଟେ ପରିବାର ଉପରକୁ ଆକ୍ରମଣ କରିଛନ୍ତି, ଢେଲାମାଡ଼ କରିଛନ୍ତି, କାଚ ଭଙ୍ଗାରୁଜା କରିଛନ୍ତି, ଘରେ ବଳପୂର୍ବକ ପ୍ରବେଶ କରିଛନ୍ତି ଏବଂ ଘର ଲୋକଙ୍କୁ ମଧ୍ୟ ଅତ୍ୟାଚାର କରିବା ସହିତ ଘଟଣାସ୍ଥଳରୁ ସହଜରେ ଚମ୍ପଟ ମାରିଛନ୍ତି। ପୁରା ଘଟଣା ପିସିଆର୍ ସାମ୍ନାରେ ହେଉଥିଲା, ଅଥଚ ପିସିଆର୍ ନୀରବ ରଖିଥିଲା, ଚୁପ୍ ରଖିଥିଲା, କୌଣସି କାର୍ଯ୍ୟାନୁଷ୍ଠାନ କରିପାରିନଥିଲା। ନିହାତି ଭାବରେ ଏଇଟା ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। କାଲି ସନ୍ଧ୍ୟାବେଳେ ରାତି 8ଟାରେ ଆସି ଏଠି ମଦ ପିଉଥିଲେ, ମଦ ପିଇକିରି ଆମ ଦୁଆରମୁହଁ ଆସି ସୋଦା ପକା କଲେ। ସେମାନେ 10-15 ଜଣ ଆସିକିରି ଆମ ଘର ସାମ୍ନାରେ ବସିକିରି ମଦ ପିଉଥିଲେ, ମଦ ପିଇକିରି ଆମ ଘର ଆଡ଼କୁ ଅନେଇକି ନଗଳା ହେଇକିରି ମୁତିଲେ। ମୁତି ସାରିକିରି ଏଠି ସୋଦା ପକା ବହୁତ ଖରାପ ଭାଷାରେ କଲେ। ତାପରେ ଆମେ କ'ଣ କଲୁ, ବାଧ୍ୟ ହେଇକିରି ଖରାପ ଭାଷାରେ ସୋଦା ପକା କଲେ। ଆମେ ମୋ ବାପାଙ୍କୁ ଫୋନ୍ କଲୁ କି ବାପା ସେ ଏମିତି ସବୁ ଆସିକିରି ଏଠି ଅସଭ୍ୟ ଭାଷାରେ ସୋଦା ପକା କରୁଛନ୍ତି, ଆଉ ଟିକେ ପିସିଆର୍କୁ ଡାକ। ଆମ ବାପା ପିସିଆର୍କୁ ଫୋନ୍ କରି ଡାକିଲେ। ପିସିଆର୍ ଏଠି ଆସି ପହଞ୍ଚିବାର 10 ମିନିଟ୍ ଭିତରେ ସେମାନେ କେଉଁଠି ଥିଲେ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଗଲେ 20 ଜଣ ଖଣ୍ଡେ। ପହଞ୍ଚିଗଲା ପରେ ସିଏ ଆସିକିରି ପିସିଆର୍ ଯେତେବେଳେ ଆସିକି ଆମ ଗେଟ୍ ପାଖରେ ଛିଡ଼ା ହେଇଗଲେ, ଆମେ ପିସିଆର୍ ଡାକିଲେ, ଆମେ ପିସିଆର୍ ପାଖରେ ଯାଇ ଛିଡ଼ା ହେଇକି କଥା ହଉ, ସେମାନେ ଆସି ସଡନ୍ ପହଞ୍ଚିଗଲେ। ପହଞ୍ଚିକି ଯେତେବେଳେ ଧକାଧକି ଗଲେ, ପିସିଆର୍ ଆମକୁ ଘରକୁ ପୁରେଇଦେଲା, କହିଲା ତମେ ଗେଟ୍ ଦେଇଦିଅ। ମୁଁ କହିଲି ଆପଣମାନେ ଅଛନ୍ତି ସେ କ'ଣ ଏମିତି କରିବେ ନା, ଆପଣ ତମେମାନେ ଗେଟ୍ ଦେଇଦିଅ। ଏତିକି କହିଲା ଭିତରେ ଆମେ ଗେଟ୍ ଦେବାକୁ ଯିବୁ କ'ଣ, ସେମାନେ ପିଲା ଠେଲା ସିଏ ସେପଟେ ବାଡ଼ାବାଡ଼ି କରିକି ଗେଟ୍କୁ ପୁରା ପିଲା ଠେଲା କରିକି ପଶି ଆସିଲେ। ଗରି ପଛେ ମୋ ବୋଉକୁ ବାଡ଼େଇକିରି ତାକୁ ଧକା ପକା ମାରି ତା ବେକରୁ ବାପିପତି ଚେନ୍ ଛିଣ୍ଡେଇ ନେଇଗଲା। ଚେନ୍ ଛିଣ୍ଡେଇ ନେଇଗଲା ଯେତେବେଳେ ତାକୁ ଯେତେବେଳେ ଧକା ପକା କଲା, ମୁଁ ତା ଆଗକୁ ପଳେଇଲି। ମୁଁ କହିଲି ତମେ କ'ଣ ଘରେ ପଶିକି ମୋ ବୋଉକୁ ମାରୁଛ, ଇଏ କରୁଛ? ପିସିଆର୍ ଏଠି ଥାଇକିରି ଏମିତି ପିସିଆର୍ କହୁଛି, ଆଜ୍ଞା ଆମେ କିଛି କରିପାରିବୁନି, ଯେ ଏତେ ଜଣ ଆସୁଛନ୍ତି ଆମେ କିଛି କରିପାରିବୁନୁ, ଆମେ 3 ଜଣ ଆସୁଛୁ ଆମେ କ'ଣ କରିବୁ। ସେ କିଛି କରିଲେନି, ସେ ଚୁପଚାପ ଛିଡ଼ା ହେଇଥାନ୍ତି, ପିସିଆର୍ ସେଠି ଛିଡ଼ା ହେଇଥାଏ। ସିଏ ସେଇଠୁ ତାପରେ ନଳିନୀପତି ଆସି ମୋତେ ଜୋରେ ଧକା ପକା ମାରି ଫୋପାଡ଼ିକିରି ମୋ ଚେନ୍କୁ ଛିଣ୍ଡେଇ ନେଇକି ପଳେଇଲା। ସେମାନେ କେବଳ ମଦ ପିଇକିରି ଏଠି ସବୁ ଏମିତି ଉତ୍ତାପ ହେଉଥିଲେ, ତାପରେ ନଙ୍ଗଳା ହେଇକି ଏଠି ନାଚିଲେ। ତାପରେ ତ ଆସିକିରି ପୁରା ଘର ଟୋଟାଲ ଆପଣ ତ ଦେଖୁଛନ୍ତି, କାଚ କିଛି ନାହିଁ। କାଲି ଗୋଟେ ଦିନ ନା ଆଗରୁ ଏମିତି କରନ୍ତି ଆପଣ? ଆପଣ ମାନେ ଚୁପ୍ ସବୁ ସହି ଯାଆନ୍ତି ନା କ'ଣ? ନାଇଁ ନାଇଁ, ସେମାନେ ଆସିକିରି ମାସକରେ ସେ ତାଙ୍କର ପିଇବା ପିଇବି ସବୁବେଳେ ସେ ଆମ ଘର ସାମ୍ନାରେ କରନ୍ତି, ମାସକରେ 3-4 ଥର ପିଅନ୍ତି ଯାଆନ୍ତି। କାଲି କିନ୍ତୁ ଆମ ଘରକୁ ଅନେଇକିରି ଏଠି ନଙ୍ଗଳା ହେଇକି ପୁରା ନାଚିକିରି ଅଭଦ୍ର ଭାଷାରେ ସଦାସଦି କଲେ। ରାଗ ଥିଲା ଆପଣଙ୍କ ପରିବାର ସହିତ କୌଣସି କିଛି? ଆମର ତାଙ୍କ ସାଙ୍ଗରେ କିଛି ଦିଅନ୍ୟ ନାହିଁ, କିଛି ରାଗ ରୁଗା କିଛି ନାହିଁ, ସେମାନେ କାଲି ହିଁ ଏଇଟା କରିଛନ୍ତି ଏମିତି। ଗୋଟେ ମାନେ ମଦ ଘର ସାମ୍ନାରେ ମଦ ପିଇ ଉତ୍ପାତ ହେଲେ ପୋଲିସକୁ କହିଲେ ଦଣ୍ଡ ଏଇଆ ମିଳିବ ନା କ'ଣ? ସେଇ କଥା ପୋଲିସକୁ ଆମେ ଡାକିଲୁ ବୋଲି ଏଇସବୁ କଥା ଦେଖୁଛନ୍ତି ତ, ଆପଣ ଘରର ଅବସ୍ଥା ଦେଖୁଛନ୍ତି ଆପଣ କ'ଣ ହେଇଛି। ପୋଲିସକୁ ଡାକିଲୁ, ପିସିଆର୍ ଫେର ସେକେଣ୍ଡ ଥର ବି ପିସିଆର୍ ଆସିଲା। ସିଏ ପିସିଆର୍ କହୁଛି ସେତେବେଳେ ଆସିକି କାଚ ଭାଙ୍ଗିଲେ, ପିସିଆର୍ କହୁଛି କ'ଣ ନା ସେ ଯାହା ହେବା କଥା ହେଇଯାଆନ୍ତୁ ଆମେ କିଛି କରିପାରିବୁନୁ। ପିସିଆର୍ ଏକଥା କହିକି ଚୁପ୍ ହେଇକି ସେଠି ଛିଡ଼ା ହେଲା। ସେମାନେ ପିସିଆର୍ ଆଗରେ ହିଁ ଆମ କାଚ ଭାଙ୍ଗି ବାଡ଼ାବାଡ଼ି କରୁଥାନ୍ତି, ମଞ୍ଚେଶ୍ୱର ପିସିଆର୍ ଆସି କରୁଛି। ଖୋଦ ରାଜଧାନୀରେ ଏ ଘଟଣା ଘଟିଛି ଯେଉଁଠି ପୋଲିସ କାଲିଠୁ ଏପର୍ଯ୍ୟନ୍ତ ହେଲା ବି ପୋଲିସ ତାଙ୍କୁ ଧରିବାକୁ ନାହିଁ, ଏପର୍ଯ୍ୟନ୍ତ ମଞ୍ଚେଶ୍ୱର ପୋଲିସ ତାଙ୍କୁ ଧରିବାକୁ ନାହିଁ। ସେ କୁଲୁମ୍ ଖୁଲା ବୁଲୁଛନ୍ତି, ଗଲାବେଳୁ ଫେରେ ଓଲଟି ଭାଙ୍ଗିକି ଯେତେବେଳେ ଗଲେ କହୁଛନ୍ତି ତମକୁ ଆମେ ଏଠି ରଖେଇ ଦେବୁନୁ, ତମ ଘର ବମ୍ ପକେଇ ଉଡ଼େଇ ଦେବୁ। ସେ ଏକଥା ବି ଧମକ ଦେଇକି ସଦାସଦି କରି ଯାଇଛନ୍ତି। ଆମେ ଯାଇକି ଏଫ୍ଆଇଆର୍ ସେଠି ଦେଲୁ ରାତିରେ। କ'ଣ ନିଜକୁ କେତେ ଭୟଭୀତ ମନେ? ଆମେ ତ ସମସ୍ତେ ଭୟଭୀତ, ଛୁଆମାନଙ୍କୁ ଦେଖୁଛନ୍ତି ସମସ୍ତେ ଭୟଭୀତ। କାଚ ଯେଉଁ ଭାଙ୍ଗିଛନ୍ତି, ମୋ ଝିଅମାନଙ୍କ ଗୋଡ଼ରେ ପଶିଛି, ଟେକା ପକେଇଛନ୍ତି, ଆପଣ ତ ସବୁ ଦେଖୁଛନ୍ତି, ପ୍ରୁଫ୍ ଅଛି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଆପଣ। କିଛି ମାନେ ଏଇ ମଦ ପିଇବାକୁ ବାରଣ କରିବାକୁ ନେଇ କେତେ ଝଗଡ଼ା କେବେ? ନା ନା, କିଛି ହେଇନଥିଲା, ଆମେ ଡରରେ କିଛି କହୁନୁ। କାଲି ସେ ନଙ୍ଗଳା ହେଇକିରି ଏଠି ଯେଉଁ ମୁତିକିରି ପୁରା ଅସଭ୍ୟ ଭାଷାରେ ସଦାସଦି କରି ନାଚିଲେ, ଆମେ ପିସିଆର୍କୁ ଡାକିଲୁ, ଆମେ ତାଙ୍କୁ ବି କିଛି କହିନୁ। ନିରବ ହେଇ ରହିଯିବା ସବୁ ଦେଖିବା ଏଭଳିଆ ଅବସ୍ଥା ନା, ପୋଲିସକୁ ଡାକିଲା ପରେ ବି ତ ଓଲଟା ହେଇଯାଉଛି। ପୋଲିସକୁ ଡାକିଲେ ତ ଏଇ ଅବସ୍ଥା ଆମେ ଭୋଗୁଛୁ, ଆଉ ପୋଲିସ ତ କିଛି କରିପାରିଲାନି, ଛିଡ଼ା ହେଇକିରି ଗଲା। ଆଉ କ'ଣ ଚାହାନ୍ତି ରାଜଧାନୀରେ ମାନେ ଝିଅ ବହୁ କ'ଣ ତାହେଲେ ଆଉ ରହିବେ ନା ରହିବେ? ଆମେ ତ ଚାହୁଁଛୁ ତଦନ୍ତ ହଉ, ସେମାନେ ଆରେଷ୍ଟ ହୁଅନ୍ତୁ। ମୁଁ ସାର୍ କ'ଣ କହିବେ, କାଲି ଆକ୍ଚୁଆଲି ଅବସ୍ଥା କ'ଣ, ଏମିତି ଘଟଣା ଘଟିଗଲା ଯେଉଁଥିପାଇଁ ଏମିତି ଗୋଟେ ଘଟଣା ଆପଣ ଦେଖିବାକୁ ମିଳିଲା, ଘର ଭାଙ୍ଗିଦେଲେ, ଘର ଭିତରେ ପ୍ରବେଶ କଲେ, କ'ଣ କହିବେ ଟିକେ? ମୁଁ କାଲି ଘରେ ନଥିଲି, ବାହାରେ ଥିଲି, ଭୁବନେଶ୍ୱର ଥିଲି।
बाहर मंचेश्वर पाखर थी तेणु मो स्त्री मत फोन करे तुम्हें कौटी अच मुझे ये भुवनेश्वर अच्छी कौन कहना ना ये आठ दस जन पंदर जन लोक ये दि घंटा है मद पिं मद पीक बारंबार आस ये घर सामने सोदा बका कर पुणी मद पिं आसिकी ढड़ा होकर नंगला होकर चेन खोलिकी आम पुओ झू एंटेन अच्छू परिस्रा करम घर दुआर मुख पूरा आम मुझे तुम तक कौन कह से कहे ना मुझे किसी कहनी तुम्हें टी पीसीआर को डाक मुझे कहे अच्छा हाँ पीसीआर को डाकुच्छी तापर मुझ पीसीआर को फोन कली पीसीआर को फोन कलापर पीसीआर कहले मंचेश्वर थाना ब्रेकडाउन अच्छी ये आम शहीद नगर में पठेबू से पठे डेरी है अध घंटे खंडे मुझ आईएसी की फोन कली मंचेश्वर आईएसी कहे मुझ पीसीआर पठाऊँ से पीसीआर पठेली पीसीआर पठेला मुझ घर नी पीसीआर आसी घर द्वार पहुँचला मो स्त्री झील नाति नातुणी एम सब झरका जो गेट खोलिक पीसीआर सहित कथा भितर सी दस पंद्रह जन लोक सांगे सांगे दौड़ आसी तुम्हें पीसीआर डाकिल कहीं डाकिल बोली पशिगले घर भितर घर भितर पशि तापर धस्ता धस्ती कर घर भितर पशि भंगा रुजा कर मो स्त्री चेन छिणे नवा मो झीर चेन छिणे नवा गईठा मार धक्का मार माड़ मार ये करापर पड़े कौन यू आप दृष्टि देखुंत कारण गोटेपटे से आईन को हाथ को नहीं मद पीवा को से मद पीले खुलम खुला ये मद पीले अश्लील भाषा गाली गुलज कले कौन बारण करवा मना आम यहाँ बारंबार डरिकी रही हेतु आम जो बाहर लोक आसी ये घर कर रही छु ये माने समय गाड़ियर लोक तेणु ये तीन चार जन अन्य माने लोक आसी बारंबार यूँ चंदा फंदा आदाय करती धमक दिंती तेणु बर्तमान आम डर बहुत दिन रहीलु तेणु कालीर ए विषय आम पुलिस डाकबारु आम प्रति यही अन्याय करागला करेंगे कौन पुलिस को डाकिले कि पशुफल मिललानी अथच घटना बारण कले भी आखि आगे सही हो ना पुलिस की डाकिला परे मते आईआईसी महोदय मते सांगे सांगे पीसीआर पठेले आउ कहिले जे तांकर आरे मु केस करबी तमे एफआर दि आमे नै एफआर दैछु एपर्तन त किछि कार्यक्रम हे नै किंतु आईआईसी महोदय त पीसीआर पठे केन्द्र दुष्ट देखुछन्ते ये ए प्रकार यही राजधानी रो मंचेश्वर थाना रो गोटे किलोमीटर पछरे राजधानी खोद राजधानी रे माने दिबालोक रे ए प्रकार होउची घंटा घंटा धरी दीदी घंटा तीन तीन घंटा ऑपरेशन करछंती दीदी टाइम आसिकरी भांगुछंती तेणु कहिया को केही नाही ना किछि माने आर प्रतिकार करिया पई किछि आइन मध्ये नाही भयभीत अवस्था आम संपूर्ण भयभीत मोर नाती नातुणी पिला छुआ ना दु जन ज्वर से पड़ते बहुत लोक छोट पिला गोड़ में काच पशिक भयभीत काली खाया पिया किसी ना तेणु देखुं पुलिस आक्शन को आम तो बर्तमान एफआईआर कर बसचु एपर्तंत किसी आक्शन होना ताकि मत जाना ना किसी सहित झगड़ा था कि झगड़ा मैंने पुलिस को डाकबार ये घटना ओनली पुलिस को डाकबार ये घटना कहीं आम पुलिस की डाकिलु बोली ये आम प्रति ये अन्याय कराऊ कि ना खबर आप देखुं कौली भाव में समय गाड़ी गोटे परिवार उपरे संघबद्ध आक्रमण होती मद पी की उत्पात होगा बारण कर पुलिसियार को डाकबार तार फल पर भोगवा को पड़ी भंगारुजा खेई घर भांगी पथर ढेलामाड़ करच गुंड विभिन्न आड़े विछाड़ी पड़ी पर लोक भयभीत कर आक्रमण कर देखार कथा हो पुलिस आपर कौन आक्शन नौ कौन पुलिस नीरव हो बसब कौन पुलिस पीसीआर भान मान जो मैंने आसी कहीं चुप होकर बसिले जो भंगारुजा करापर कौन आक्शन निया जो मैंने अच्छा भिजुआल से चिन्हट कर आक्शन निजना ना यहाँ हूँ गोटे बड़ प्रश्न निहत भाव में गोटे पर संघबद्ध आक्रमण करने मद पी उत्पात को बारण कर पीसीआर को डाकबार ये घटना घटी तेणु निहत भाव में पुलिस परवर्त एक्शन कौन नौ देखार कथा कैमरामैन विभुं सालोक महांती ओटीवी।